नमस्कार ओडिसा रा कोनो कोनो टेक्निक खबर कोने दीप और जिला खबर को स्वागत करछि मकिता मालकानगिरी रा लालगडा रे गर्जिले बीजेडी सुप्रीमो नवीन पटनायक बीजेडी सुप्रीमो नवीन पटनायक मागुड़ भाबे परिचित मालकानगिरी जिला कालीमेला अंचल गस्त करी केन्द्र रे शासित बीजेपी सरकार विरोध रे गर्जिचंती गतकाले 11टा समय रे हेलिकॉप्टर जके मुख्यमंत्री नवीन पटनायक मा प्रमण कालीमेला ठारे पहुंची मालकानगिरी विधानसभा आसन बीजेडी प्रार्थी ओ नवरंगपुर लोकसभा प्रार्थी को वोट पिक्या करचंती जिला बीजेडी सभापति तथा विधायक मानस माटकामी को अध्यक्षता रे अनुष्ठित निर्वाचनी सभा रे मुख्य अतिथि भाबे मुख्यमंत्री नवीन पटनायक जोगदे केन्द्र र बीजेपी सरकार विरोध में गर्जिथिले केन्द्र सरकार सबुबले ओडिशा राज्य प्रति अवहेला करने सह फाइलिन और हुड़ुहुड़ समय देखा दे नथिले केबीके योजनार अर्थ केन्द्र सरकार बंद करिछि आदिवासी हरिजन लोक अबिचार करिछि एबे निर्वाचन अछि बोली केन्द्र सरकार देखाणिया भाव ओडिशावासी कुंभीर कांदना कांदुछन्ति चारि कोटीर ऊर्ध्व ओडिशावासी और मालकानगिरी जिला प्रति मोर श्रद्धा रही स्वाभिमान अंचलवासी गुरुप्रिया सेतु उत्तम स्वास्थ्य सेवा अत्याधुनिक शैलीर सात महला विशिष्ट हस्पिटाल निर्माण मो सरकार समय जिलार सर्वांगीन उन्नति प्रति गुरुत्व दिजिव विशेषकर मालकानगिरी जिले में बसवास कर बंगीय शरणार्थी मान कि समस्या रही से अधिक गुरुत्व दे खूब शीघ्र समाधान करी से मोर गोटे गोटे पर आपण मैंने मत आशीर्वाद कर शख चिन्ह भोट दे मालकानगिरी और चित्रकोंडा विधानसभा आसन बीजेडी दल प्रार्थी और नवरंगपुर लोकसभा आसन बीजेडी दल प्रार्थी को जयजुक्त कर मालकानगिरी और समग्र ओडिशा विकास में भागीदार हूँ बोली से कहते सभार पूर्वतन मंत्री तथा निगम अध्यक्ष अरविंद ढाली नवरंगपुर लोकसभा आसन बीजेडी प्रार्थी मंत्री रमेश चंद्र माझी मालकानगिरी विधानसभा प्रार्थी मुकुंद सोड़ी बीजेडी नेता राजेन्द्र आचार्य प्रकाश महांती स्वतंत्र आदिवासी विकास परिषद अध्यक्ष आडमा राबा मंच में उपस्थित रही भाषण देते अन्य बीजेडी नेता प्रभाकर प्रधान गणेश मंडल रुद्र पात्र कार्तिक देवनाथ परितोष सरकार अशोक पाल इंजीनियर भेंकट राव सर्वकुमार विश्वई प्रमुख शताधिक बीजेडी नेता और कर्मी उपस्थित थे विशिष्ट कंठशिल्पी ह्यूमन सागर और तंकर ग्रुप ए सभा रे संगीत और नृत्य परिवेशन करथिले मालकानगिरी जिला वासी आज जो उत्साह अच्छा माने माने विपुल संख्यक आसी नवीन बाबू को आज स्वागत करके आगामी दिन जो एप्रिल 11 तारीख जो भोट हेबाक जाऊँ माने संपूर्ण भाव में नवीन बाबू को सपोर्ट पक्ष आसी माँ मौसमी जमे आपत दिन में विधायक थे मालकानगिरी निर्वाचन मंडल रो तो कौन सब विकास घटे आ कौन सब बाकी रही वर्तमान पूरण करने आगे जिले में आज 20 वर्ष पूर्वे जहाँ थी वर्तमान जो मालकानगिरी जिला जो बेकवाड़ एरिया ये आज मानने प्रत्येक रास्ता पंचायत रू गाँटू आरंभ कर आम सदर महकमाटू पूरा पिचु रोड इलेक्ट्रिसिटी स्कूल प्रत्येक पंचायत आम एस टी एस सी बॉयज एंड गर्ल्स हॉस्टल कराई आई सब सुविधा आम बहुत आम आदिवासी हरिजन पेपारे तेणुक आम गार्डियंस मान माँ बाबा बहुत खुशी अच्छे मालकानगिरी संजय ढाली रिपोर्ट ओडिशा मोबाइल टीवी पारादीप्रे कांग्रेस दल को झटका दल छाड़े पीसी संपादक इंजीनियर प्रमोद किशोर जेना पारादीप्रे कांग्रेस दल को लगी झटका दल छाड़े पीसीसी संपादक इंजीनियर प्रमोद किशोर जेना और तांकर समर्थक मधुबन स्थित कांग्रेस कार्यालय शताधिक कर्मकर्ता दल छाड़ कांग्रेस दल तार नीति आदर्श को बळी दे सारी दल एवं अपराधी पृष्ठपोषक साजिश पारादीप्रे नरहत्याकारी दल टिकेट दे यह प्रमाणित कर प्रमोद प्रकाश करसहत समर्थक मैंने पीसीसी सभापति निरंजन पटनायक कार्यकारी सभापति चिरंजीव विश्वाल और सांसद रंजीव विश्वाल कुशपुतलिका दाह कर तेज दल इस्तफा देवापर परवर्ती कार्यक्रम खूब शीघ्र नियाजियो बोली सांबादिक सम्मेलन रे प्रकाश करबा सहित इस्तफा पत्र पीसीसी सभापति निकट को पठाई छंती हमें बुझी नै होछु जे कांग्रेस तार जो मूल मंत्र अहिंसा अहिंसा मूल मंत्र विच्युत होइ छि कांग्रेस पार्टी कांग्रेस आज का आज लोक कहउछंती जे कांग्रेस जोठी खुनी आसामी सेठी मुंडो सेठी रक्त सेठी ए भलिया परिस्थिति रे आज पारादीप कांग्रेस रु मु एवं मो संगरे थिबा डीसीसी रो जगतसिंहपुर जिला कांग्रेस कमिटी रे थिबा कर्मकर्ता प्रदेश कांग्रेस कमिटी रे थिबा कर्मकर्ता विभिन्न सेल रे विभिन्न पद पदवी रे थिबा कर्मकर्ता महिला कांग्रेस सेक्रेटरी
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏବଂ ସବୁ ସମସ୍ତ ପଞ୍ଚାୟତର କଂଗ୍ରେସ ମୁରବୀମାନେ ଆଜି ଆମେ ଇଏ ଦଳକୁ ଦଳରୁ ଇସ୍ତଫା ଦେଉଛୁ। ଇଏ ଅଞ୍ଚଳର ଲୋକେ କେବେ ଭୋଟ ଦେବେ ମୁଁ ସେଇଟା ଭାବୁନି, କେବେ ବି ଦେବେନି। ସବୁ ସ୍ତରରେ ଆପଣମାନେ ଦେଖିବେ ନିଶ୍ଚିତ ଭାବେ ଗୋଟେ ଇଏ ଅଞ୍ଚଳ ଗୋଟେ ସ୍ୱାଭିମାନ ଅଞ୍ଚଳ, ମୁଣ୍ଡ ରକ୍ତ ନେଉଥିବା ଲୋକଙ୍କୁ ଲୋକ ଭୋଟ ଦେବେନି। ତମେ ଥରେ ବିଧାୟକ ଟିକେଟ୍ ନେଲ ତାପରେ ମଣିଷ ମାରିଲ, ବିଧାୟକ ହେଇଗଲେ ଏ ଅଞ୍ଚଳରେ କେଉଁ ଭଳିଆ ପରିସ୍ଥିତି ହେବ, ଏହିସବୁ ପ୍ରଚାର କରିବୁ ଆମେ କଂଗ୍ରେସ ପ୍ରାର୍ଥୀଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟ କରିବୁ। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୁବନେଶ୍ୱର ଏସ୍ଆଇଆର୍ଡିରେ ତିନିଦିନିଆ ତାଲିମ ଅନୁଷ୍ଠିତ। ଭୁବନେଶ୍ୱରରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନରେ ତିନିଦିନିଆ PRI CBO ସମନ୍ୱୟ ତାଲିମ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର 60 ଜଣ ପ୍ରଶିକ୍ଷକ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳ ପଞ୍ଚାୟତରେ ଏହି ପ୍ରଶିକ୍ଷଣକୁ ପ୍ରୟୋଗ କରାଯିବ। ନରସିଂହପୁରର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହଜାର ହଜାର ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆ। ବିଜେଡିର ନୀଳଗିରି ପ୍ରାର୍ଥୀ ସନ୍ତୋଷ ଖଟୁଆ ନିଜର ପ୍ରାର୍ଥୀପତ୍ର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ବିଶାଳ ସିଂହଙ୍କ ପାଖରେ ଦାଖଲ କରିଛନ୍ତି। ହଜାର ହଜାର କର୍ମୀ ଓ ଶୁଭେଚ୍ଛୁଙ୍କ ଗହଣରେ ବିରାଟ ପଟୁଆଳରେ ନୀଳଗିରି ଜଗନ୍ନାଥ ମନ୍ଦିରରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କିଛି ସମୟ ପାଇଁ ଗମନାଗମନ କରିବା ଏକ ପ୍ରକାର ଠପ୍ ହୋଇଯାଇଥିଲା। ଅପରାହ୍ନ 12:57 ସମୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ନୀଳଗିରିର ବିକାଶ କରିବା ହିଁ ତାଙ୍କର ପ୍ରଧାନ ଲକ୍ଷ୍ୟ ସହିତ ବିଜେଡି ସରକାରଙ୍କର ବିଭିନ୍ନ ଯୋଜନାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଏ ବୋଲି ସେ କହିଥିଲେ। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାଳବୈଶାଖୀ ପ୍ରଭାବରେ ଅଳ୍ପକେ ପଡ଼ିଥିଲେ ରାୟଗଡ଼ାର ପରିବାର। ରାୟଗଡ଼ା ଜିଲ୍ଲା ବିଶ୍ୱଙ୍କଟକ ବ୍ଲକର ହାଟ ମୁନିଗୁଡ଼ା କଲୋନୀ ସାହିର ବାଡ଼ି ଗାମାନନ୍ଦଙ୍କ ଘର ଉପରେ ଏକ ଜାମୁକୋଳି ଗଛ ବିଗତ ରାତ୍ରିରେ 10 ଘଣ୍ଟିକା ସମୟରେ ହୋଇଥିବା କାଳବୈଶାଖୀର ତାଣ୍ଡବରେ ଗଛ ପଡ଼ିବା ଦ୍ୱାରା ଘର ଭାଙ୍ଗିଯାଇଛି। ସୂଚନା ଅନୁଯାୟୀ ଗତ ରାତିରେ 10 ସମୟରେ ପରିବାରର ସମସ୍ତ ସଦସ୍ୟମାନେ ଖାଇସାରି ବାହାର ପିଣ୍ଡାରେ ବସିଥିଲେ, ସେଥିପାଇଁ କାହାର କିଛି ଅସୁବିଧା ହୋଇନାହିଁ। ଏ ବିଷୟରେ ଆମ ପ୍ରତିନିଧି ପ୍ରସନ୍ନ କୁମାର ପଣ୍ଡା ବିଶ୍ୱଙ୍କଟକ ତହସିଲଦାର ଆଲବର୍ଟ ଲକାଙ୍କୁ ଯୋଗାଯୋଗ କରିଥିବାରୁ ସେ କହିଛନ୍ତି ଯେ ତାଙ୍କର ସ୍ଥିତି ଅନୁଧ୍ୟାନ କରି ସରକାରୀ ସହାୟତା ରାଶି ପ୍ରଦାନ କରାଯିବ। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ ର। ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ସାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି। ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଧ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ଶିଶା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ। ବ୍ରେକ୍ ପରେ ସ୍ୱାଗତ। ବେକୁନିଆପଡ଼ାରେ ରାଷ୍ଟ୍ର ନବବର୍ଷ ଉପଲକ୍ଷେ RSS ତରଫରୁ ଗଣଦୌଡ ଅନୁଷ୍ଠିତ। ଅନାଦି କାଳରୁ ଭାରତ ବର୍ଷରେ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ବାସ୍ତବିକ ନବବର୍ଷ ଓ ଏହା ବେଦ ସମ୍ମତ ଅଟେ। ଏହି ଦିନକୁ ନବବର୍ଷ ରୂପେ ପାଳନ କରାଯାଇ ଆସୁଅଛି, ଏଣୁ ଏହା ଉପଲକ୍ଷେ ବେଗୁନିଆପଡ଼ା କୋଦଳା RSS ତରଫରୁ ଗଣଦୌଡ କାର୍ଯ୍ୟକ୍ରମ ଶୁକ୍ରବାର ସକାଳ 5:30 ବେଗୁନିଆପଡ଼ାସ୍ଥିତ ଜନତା ହାଇସ୍କୁଲ ଷ୍ଟାଡିୟମଠାରେ RSSର ଗଞ୍ଜାମ ଜିଲ୍ଲା କାର୍ଯ୍ୟନିର୍ବାହୀ ସଞ୍ଜୟ କୁମାର ଦାସଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବେଳେ ଶ୍ରୀ ଜଟେଶ୍ୱର ସାହୁ ଓ ସ୍ଥଳସେନା ଦୀପକ ସ୍ୱାଇଁ
ପତାକା ଦେଖାଇଥିଲେ। ପରେ ସଂଘର 200ରୁ ଅଧିକ ସ୍ୱୟଂସେବକ ଦୌଡ଼ି ଆସି କୋଦଳାସ୍ଥିତ ଦଣ୍ଡେଶ୍ୱର ମନ୍ଦିର ଛକ ନିକଟରେ ପହଞ୍ଚିଥିଲେ। ଯୁବକଙ୍କ ମଧ୍ୟରେ ପ୍ରଥମେ ନୃସିଂହଚରଣ ପ୍ରଧାନ, ଦ୍ୱିତୀୟ ଅଶୋକ ଦ୍ୱାରା ଓ ତୃତୀୟରେ ଗଣେଶ ପ୍ରଧାନ ପହଞ୍ଚିଥିବା ବେଳେ ଯୁବତୀଙ୍କ ମଧ୍ୟରେ ପ୍ରଥମେ ସାଇସ୍ମିତା ସାହୁ ପହଞ୍ଚିଥିଲେ। ଏହାପରେ ଦଣ୍ଡେଶ୍ୱର ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ରାଷ୍ଟ୍ରୀୟ ନବବର୍ଷ ଉପରେ ଓ ଆଗାମୀ ସାଧାରଣ ନିର୍ବାଚନରେ ଶତ ପ୍ରତିଶତ ମତଦାନର ବାର୍ତ୍ତା ଜନସାଧାରଣଙ୍କୁ ଦେଇ ସଚେତନତା କରାଇ କୋଦଳାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ସମାପନ ସଭାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଅତିଥି ରୂପେ ଆର୍ଏସ୍ଏସ୍ର ଓଡ଼ିଶା ପୂର୍ବ ପ୍ରାନ୍ତର ସହ ପ୍ରାନ୍ତ ପ୍ରଚାରକ ଯୁଧିଷ୍ଠିର ବିଶ୍ୱାଳ, ଗଞ୍ଜାମ ବିଭାଗର ବିଭାଗ ପ୍ରଚାରକ ଶାନ୍ତନୁ କୁମାର ମାଝୀ, ବିଭାଗ କାର୍ଯ୍ୟବାହ ପ୍ରତାପ କିଶୋରୀ ଦାମଲ ଉପସ୍ଥିତ ରହି ଭାରତୀୟ ନୂତନ ବର୍ଷର ବିଶେଷତ୍ୱ ବାସ୍ତବିକ ହିନ୍ଦୁମାନେ ରାତ୍ରି ଅନ୍ଧାରରେ ନବବର୍ଷର ସ୍ୱାଗତ କରନ୍ତି ନାହିଁ, ପରନ୍ତୁ ସୂର୍ଯ୍ୟଙ୍କ ପ୍ରଥମ କିରଣକୁ ଅଭିବାଦନ କରି ନବବର୍ଷକୁ ସ୍ୱାଗତ କରିଥାନ୍ତି ବୋଲି ସେ ପ୍ରକାଶ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଞ୍ଝାରପୁରରେ ଜାରି ରହିଛି ନାମାଙ୍କନ ପତ୍ର ଦାଖଲ। ବିଞ୍ଝାରପୁର ବ୍ଲକର 29 କୋଟି ପଞ୍ଚାୟତ ଓ ଦଶରଥପୁର ବ୍ଲକର 12 କୋଟି ସର୍ବମୋଟ 41 ପଞ୍ଚାୟତରେ ମୋଟ 188,092 ଜଣ ମତଦାତାଙ୍କୁ ନେଇ ଗଠିତ ଚଳିତ 2019 ବର୍ଷର ନିର୍ବାଚନ ଲାଗି ପ୍ରମୁଖ ଦଳମାନଙ୍କ ମଧ୍ୟରେ କଂଗ୍ରେସ, ବିଜେପି, ବିଜେଡି, କମ୍ୟୁନିଷ୍ଟ ବହୁଜନ ସମାଜବାଦୀ ପାର୍ଟି ସେମାନଙ୍କର ପ୍ରାର୍ଥୀପତ୍ର ନାମ ଘୋଷଣା କରିସାରିଛନ୍ତି। ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ପ୍ରାର୍ଥୀମାନଙ୍କର ନାମାଙ୍କନ ପର୍ବ ଆରମ୍ଭ ହୋଇଯାଇଛି। କଂଗ୍ରେସ ଦଳର ପ୍ରାର୍ଥୀ ମନୋରଞ୍ଜନ ଦାସ ନିଜର ସମର୍ଥକମାନଙ୍କ ସହ ଏକ ବିରାଟ ପଟୁଆରରେ ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାବା ବରୁଣେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରି ଏକ ବିରାଟ ମୋଟରସାଇକେଲ ପଟୁଆରରେ ବିଞ୍ଝାରପୁର ଅଞ୍ଚଳର ବିଭିନ୍ନ ପଞ୍ଚାୟତ ପରିକ୍ରମଣ କରି ଦିବା 2 ଘଣ୍ଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରସ୍ତାବକ ଓ ସମର୍ଥକମାନଙ୍କ ମଧ୍ୟରେ ସର୍ବଶ୍ରୀ ଶିଶିର ନାୟକ, ମଧୁ ଧଳ, ଗୋବିନ୍ଦ ପରିଡ଼ା ଉପସ୍ଥିତ ଥିଲେ। ମନୋରଞ୍ଜନ ଦାସ ଜଣେ ଉଚ୍ଚଶିକ୍ଷିତ, ଦୟାବାନ, ମିଷ୍ଠଭାଷୀ ଓ ପରୋପକାରୀ ନେତା ଭାବରେ ବିଞ୍ଝାର ତଥା ଯାଜପୁର ଅଞ୍ଚଳରେ ବେଶ୍ ଜଣାଶୁଣା। ଜଣେ ସାମ୍ବାଦିକ ଓ ସମାଜସେବୀ ଭାବରେ ତାଙ୍କର ସୁନାମ ରହିଛି। ଯାଜପୁର ଲୋକସଭାର ପୂର୍ବତନ ସଭ୍ୟ ଶ୍ରୀ ଅଞ୍ଚଳ ଦାସଙ୍କର ସେ ସାନ ଭାଇ। ନରସିଂହ ଚୌଧୁରୀ ମହାବିଦ୍ୟାଳୟର 1990-91 ବ୍ୟାଚ୍ର ସେ ଛାତ୍ର ସଂସଦ ମଧ୍ୟ ସଭାପତି ଥିଲେ। ବିଞ୍ଝାରପୁରର ଦୁର୍ନୀତିର ମୂଳୋତ୍ପାଟନ ଓ କୃଷକମାନଙ୍କ ସମସ୍ୟାର ସମାଧାନ ତାଙ୍କର ମୁଖ୍ୟ ନିର୍ବାଚନ ଇସ୍ତାହାର ବୋଲି ସେ ପ୍ରକାଶ କରିଛନ୍ତି। ଏଭଳି ଜଣେ ନିର୍ଭୀକ ଯୁବ ନେତୃତ୍ୱଙ୍କୁ ପାଇଥିବାରୁ କର୍ମୀମାନେ ବେଶ୍ ଉତ୍ସାହିତ ବୋଲି ତୃଙ୍ଗ ନେତାମାନେ ପ୍ରକାଶ କରିଛନ୍ତି। ଆଗାମୀ ନିର୍ବାଚନରେ ମୁଖ୍ୟତଃ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ପ୍ରକାଶ କରିଛନ୍ତି ଦଳୀୟ କର୍ମୀ। ହାତ ଗଣତିରେ ନିର୍ବାଚନ ଆଉ କେତୋଟି ଦିନ ବାକି ଥିବା ବେଳେ ଫଳାଫଳ କ'ଣ ହେବ ଦେଖିବାକୁ ବାକି ରହିଲା। ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜଣାଇବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।